ଶୀତ ଋତୁ। ବର୍ଷା ଋତୁ ସରି ସରି ଆସିଲା ବେଳକୁ ଶୀତ ଋତୁ ଧରାପୃଷ୍ଠରେ ଅବତରଣ କରେ। କୁହାଯାଏ, ଦଶହରାଠାରୁ ପସରା ମେଲେ। ଅର୍ଥାତ୍ ଦୁର୍ଗାପୂଜାଠାରୁ ଶୀତର ବାତାବରଣ ଅନୁଭୂତ ହୁଏ। ସାଧାରଣତଃ ଓଡ଼ିଆରେ ପୌଷ ଓ ମାଘ ଦୁଇ ମାସକୁ ଶୀତ ଋତୁ କୁହାଯାଏ। ମାଘ ମାସରେ ବାଘ ଭଳି ଶୀତ ହୁଏ ବୋଲି ଲୋକମତ ରହିଛି। ଶୀତ ଋତୁରେ ଚାରିଆଡ଼େ ସବୁଜିମାମୟ ପରିବେଶ ଦେଖାଯାଏ। କଅଁଳ ଦୁବଘାସ ଉପରେ କାକର ବିନ୍ଦୁ, ପୁଣି ତା ଉପରେ ସୂର୍ଯ୍ୟଙ୍କର ପ୍ରଥମ କିରଣ କେତେ ମନୋରମ ଦୃଶ୍ୟ ସୃଷ୍ଟି କରେ। ଶୀତ ସକାଳର ଶୀତୁଆ ଅନୁଭବ ମନରେ ଶିହରଣ ସୃଷ୍ଟି କରେ। ଚାଦର ଘୋଡ଼େଇ ହୋଇ ଚା କପ୍ର ଆନନ୍ଦ ଉଠାଇବାକୁ କେହି ବି ଭୁଲନ୍ତି ନାହିଁ। ଏହି ସମୟରେ ଉତ୍ତର ଦିଗରୁ କାଲୁଆ ପବନ ବହେ। କେତେକ ସ୍ଥାନରେ ତୁଷାରପାତ ମଧ୍ୟ ହୁଏ। କେବେ କେବେ ସାମାନ୍ୟ ପରିମାଣରେ ବର୍ଷା ହୋଇଥାଏ। ଠିକ୍ ତା'ପରେ ଶୀତ ଆହୁରି ବଢ଼ିଯାଏ। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ପୋଷାକ ପରିଧାନ କରନ୍ତି। ଗାଁ ଗହଳିର ଲୋକମାନେ ଚୁଲିମୁଣ୍ଡ ଛାଡ଼ନ୍ତି ନାହିଁ। କେହି କେହି ଗାଁ ଦାଣ୍ଡରେ ପତ୍ରକୁଟା ଜାଳି ନିଆଁ ଚାରିପଟେ ରୁଣ୍ଡ ହୋଇଯାଆନ୍ତି। ପାହାନ୍ତା ପହରକୁ ଶୀତ ଅଧିକ ହୁଏ। ଚାରିଆଡ଼େ ଘନ କୁହୁଡ଼ି ଯୋଗୁଁ ଅନ୍ଧାରିଆ ଦେଖାଯାଏ। ଶୀତ ଋତୁ ଗରିବ ଲୋକଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। କମ୍ବଳ କିମ୍ବା ଚାଦର ଅଭାବରେ ସେମାନଙ୍କର ଶୋଇବା କଷ୍ଟକର ହୁଏ। ଏହି ଋତୁରେ ଥଣ୍ଡା ପାଇଁ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। କାଶ, ସର୍ଦ୍ଦି ଓ ଥଣ୍ଡା ଜ୍ୱର ହୁଏ। ଅତ୍ୟଧିକ ଶୀତ ପ୍ରକୋପରେ ବୁଢ଼ାବୁଢ଼ୀ, ପଶୁ ଓ ପକ୍ଷୀ ତଥା ଅନେକ ଇତର ପ୍ରାଣୀମାନେ ପ୍ରାଣ ହରାନ୍ତି। ଘନ କୁହୁଡ଼ିରେ ଆମ୍ବ ଫସଲ ନଷ୍ଟ ହୁଏ। ସକାଳୁ ସକାଳୁ ଯାତାୟାତରେ ଅସୁବିଧା ହୁଏ। ଶୀତ ଋତୁ ଚାଷୀମାନଙ୍କୁ ଖୁସି ଆଣିଦିଏ, କାରଣ ଏହି ସମୟରେ ଫସଲ ଅମଳ ହୁଏ। ବିଭିନ୍ନ ପ୍ରକାର ପନିପରିବା ଓ ଫଳ ଉତ୍ପନ୍ନ ହୁଏ। କୋବି, ବିଲାତି ବାଇଗଣ, ମୂଳା, ସାଲଗମ୍, ଭେଣ୍ଡି ଓ ଶାଗ ଭଳି ଅନେକ ପରିବା ବାଡ଼ି ବଗିଚାରେ ଦେଖିବାକୁ ମିଳେ। ଫୁଲଗଛରେ ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ଫୁଟି ପ୍ରକୃତିର ଶୋଭା ଦ୍ୱିଗୁଣିତ ହୁଏ। ଅଙ୍ଗୁର, କମଳା, ସେଓ, ନାସପାତି ଓ ବିଭିନ୍ନ ପ୍ରକାର କୋଳି ମଧ୍ୟ ପ୍ରଚୁର ପରିମାଣରେ ମିଳେ। ମଟର, ଯଅ, ମୁଗ, ବିରି, କୋଳଥ ଓ ଗହମ ଭଳି ରବି ଫସଲ ଉତ୍ପନ୍ନ ହୁଏ। ଶୀତ ଋତୁ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ, କାରଣ ଏହି ସମୟରେ ଚତୁଃପାର୍ଶ୍ୱ ଶୁଖିଲା ରହୁଥିବାରୁ ଦିନଚର୍ଯ୍ୟା ଭଲରେ କଟେ। ଶୀତ ଋତୁ ଗ୍ରୀଷ୍ମ ଋତୁ ଓ ବର୍ଷା ଋତୁ ମଧ୍ୟରେ ସମତା ରକ୍ଷା କରେ। ତେଣୁ ଶୀତ ଋତୁକୁ ଏକ ଭଲ ଋତୁ ଭାବେ ପରିଗଣିତ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଏହିପରି ଓଡ଼ିଆ ରଚନା, ଦରଖାସ୍ତ କିମ୍ବା ପତ୍ର ଲିଖନ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇ ସେଥିରେ ଆପଣ ସେ ବିଷୟଟିକୁ ଲେଖିଦେଲେ ମୁଁ ସେଇ ବିଷୟ ଉପରେ ଭିଡ଼ିଓ ଅପଲୋଡ଼ କରିଦେବି। ଧନ୍ୟବାଦ।